हाय फ्रेंड्स जय जगन्नाथ नमस्कार वेलकम टू माय न्यू ब्लॉग। आशा करछि आपण माने भलरे थिबे। आज कौन रोषे करिया? चितौ पिठा बंधाकोबी मसला। मॉर्निंग रे उठु उठु घरर पिला मानकर गोटे टेंशन, माँ आम पई ब्रेकफास्ट रे कौन बनिथिबो। तो से टेंशन रो मुक्ति पाइबा पई राति ही मो माँ को कहि देथिली कि सकाळे आमे पिठा बनेबा बोली। तो माँ मते कहला खाली कम पिठा बनेबा, सकाळे चितौ पिठा सह कोबी बनेइतबा माने कोबी छेंचड़ा। ସେଥିପାଇଁ ସେ ରାତିରୁ ହିଁ ଅରୁଆ ଚାଉଳକୁ ପାଣିରେ ଭିଜେଇକି ରଖିଦେଇଥିଲା। ଏ ଚାଉଳ ଆଉ ନଡ଼ିଆ ଯେଉଁଥିରେ ଆମେ ପିଠା ବନେଇବା, ଏଇଟା ଟମାଟୋ, ପିଆଜ, ଅଦା, ରସୁଣ ଆଉ ଧନିଆ ପତ୍ର ଏ ସବୁତିକ ମସଲା, ଆଉ ସେଇଟା ତେଲ ଯେଉଁଥିରେ ପିଠାରେ ଲଗାଇବା। ଆଉ ଏଇଟା ହେମଦସ୍ତା ଯେହେତୁ ଛେଚା ହେଇନି ନା ଏସବୁ। ତାପରେ ଏଇଟା କୋବି ମୁଁ କାଟିକି ଟିକ୍ ଟିକ୍ କରି ରଖିଦେଇଥିଲି। କିଛି ସମୟ ପରେ ମୁଁ କାଟିକି ରଖିଥିବା କୋବିକୁ ଧୋଇବାକୁ ନେଇଗଲି, କାରଣ ସେଇଟା ଧୁଆ ହିଁ ହେଇନଥିଲା। ତ ତାକୁ ମୁଁ ବସିକି ଧୀରେ ଧୀରେ ଧୋଇଦେଲି ଭଲ ଭାବେ। ହେଲେ ଆଜି ଗୋଟେ ନୂଆ ଜିନିଷ ମୁଁ ଦେଖିଲି, ସେ ପିଠା ତାୱାରେ ବନାଉନଥିଲା। ଆପଣ ଭାବୁଥିବେ ଏଇ ଜିନିଷଟା କ'ଣ ବୋଲି। ମୁଁ ବି ଭଲ ଭାବେ ଜାଣିନଥିଲି କି ଏଇଟା କ'ଣ ବୋଲି। ମାଆ ମୋତେ କହିଲା ଏଇଟା ମାଟିରେ ତିଆରି ହେଇଥିବା ପଲମ, ଯେଉଁଥିରେ ପିଠା ବନାନ୍ତି, ଆଉ ପିଠାର ଟେଷ୍ଟ ବହୁତ ଭଲ ଲାଗେ। ମୁଁ କହିଲି ହଉ ଚାଲ ଯିବା, ଆଜି ଗୋଟେ ନୂଆ ଜିନିଷ ତ ଦେଖିଲେ, ସେଥିରେ ପିଠା କେମିତି ଲାଗୁଛି ସେଇଟା ବି ଦେଖିନେବା। ପଲମଟି ଭଲ ଭାବେ ତାତିଯିବା ପରେ ମାଆ ସେଥିରେ ତେଲକୁ ପକାଇଦେଲା। କିଛି ସମୟ ପରେ ବଟା ହେଇ ରଖିଥିବା ଆଣକୁ ସେଥିରେ ପକାଇ ଭଲ ଭାବେ ଗୋଟେ ଗୋଲ ସୁନ୍ଦର ପିଠାକୁ ବନେଇଦେଲା। ତାପରେ ମାଆ ପିଠାଟିକୁ ବାହାର କଲା। ପିଠାଟି ଭଲ ଭାବେ ହେଇସାରିଥିଲା। ଦେଖିଲାକୁ ପିଠାଟି କେତେ ସୁନ୍ଦର ଲାଗୁଥିଲା। ତାପରେ ମୁଁ ଭୁଲି ଯାଇଥିଲି ଅଦା ଆଉ ରସୁଣକୁ ଛେଚିବା ପାଇଁ। ତରବରରେ ଅଦା ରସୁଣକୁ ମାଆ ଟିକେ ଛେଚିଦେଲା, ତାପରେ ମୁଁ ବି ଟିକେ ଛେଚିଦେଲି। ସେତକ ସବୁ ସରିବା ପରେ ମାଆ ଚାଲିଲା କୋବି କରିବା ପାଇଁ। କଡ଼େଇ ବସାଇଦେଲା, ଭଲ ଭାବେ ଗରମ ହେଲା ପରେ ତେଲ ପକାଇଦେଲା, ତାପରେ ପିଆଜକୁ ପକାଇଦେଲା। ପିଆଜ ଗୁଡ଼ାକ ଭଲ ଭାବେ ଜଳିଯିବା ପରେ ତାପରେ ଛେଚା ହେଇ ରଖିଥିବା ଅଦା ଆଉ ରସୁଣକୁ ତା ଭିତରେ ପକାଇଲା, ଆଉ ପରେ ପରେ ଟମାଟୋକୁ ବି ପକାଇଦେଲା। ତାପରେ କିଛି ସମୟ ସେସବୁକୁ ତେଲରେ ଭଲ ଭାବେ ଗୋଳେଇ ସାରିଲା ପରେ ଅଲଗା ମସଲା ସବୁ ପକାଇବା ପାଇଁ ବାହାରିଲା, ଯେମିତିକି ଲଙ୍କା, ଲୁଣ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ମିଟ୍ ମସଲା ଏସବୁ ଏକାଥରକେ ତା ଭିତରେ ପକାଇଦେଲା। ମସଲାକୁ ଭଲ ଭାବେ କଷିଲା। କିଛି ସମୟ ପରେ ଟିକେ ପାଣି ଦେଇଦେଇ ତାକୁ ଛାଡ଼ିଦେଲା। ଆଜି ଯେହେତୁ ସେଠି ସକାଳୁ ସକାଳୁ ରୋଷେଇ ହେଉଛି, ତ ଖରା ଏତେ ଜୋରେ ହେଉନଥିଲା, ଆଉ ସେଠି ବସିବାକୁ ବି ଭଲ ଲାଗୁଥିଲା। ଯେତେବେଳେ ଦେଖିଲା ମସଲା ଭଲ ଭାବେ ହେଇଗଲାଣି, ତାପରେ କଟା ହେଇ ରଖିଥିବା କୋବି ଗୁଡ଼ାକ ସେଥିରେ ଆଣି ପକାଇକି ଭଲ ଭାବେ କଷିଦେଲା। କଭରକୁ ଖୋଲିକି ଦେଖିଲା ବେଳକୁ କୋବି ଭଲ ଭାବେ ହେଇସାରିଥିଲା। ତାପରେ ଧନିଆ ପତ୍ର ପକାଇକି ଭଲ ଭାବେ ଗୋଳେଇ ଦେଲା, ରଖିଦେଲା ଆମର ଖାଇବା ପାଇଁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଭିଡ଼ିଓ